ମହାପ୍ରଭୁଙ୍କ ମହାବାର୍ତ୍ତାର ଏ ଦିବ୍ୟ ଅଧ୍ୟାୟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ସୁନାମଧନ୍ୟ ବିଜ୍ଞ ପ୍ରାଜ୍ଞ ତଥା ଓଡ଼ିଶାର ଜଣେ ଚିରପରିଚିତ ନାମ ଜଗନ୍ନାଥ ସଂସ୍କୃତି ଗବେଷକ ଭାବରେ ତାଙ୍କର ଖ୍ୟାତି ମଧ୍ୟ ରହିଛି ଓଡ଼ିଶାରେ। ସେ ଆଉ କେହି ନୁହନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ। ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା ନିଶ୍ଚିତ। ତେବେ ଆଜିର ଯେଉଁ ବିଷୟବସ୍ତୁ ରହିଛି, ଶରୀର ନଶ୍ୱର, ଶ୍ରୀନତି ଇତି ଶରୀର କୁହାଯାଏ ସତ, ତେବେ ଏ ଶରୀର ତତ୍ତ୍ୱ ଜଗନ୍ନାଥଙ୍କ ସହିତ କେମିତି ବିଜଡ଼ିତ, ଆଉ ତାକୁ ନେଇ ରହିଛି କ'ଣ ସାମାଜିକ ବାର୍ତ୍ତା, ସେସବୁକୁ ନେଇ ନିଶ୍ଚିତ ଭାବରେ ଆମେ ଆଲୋଚନା ଆଗକୁ ବଢ଼ାଇବା। ତେବେ ପ୍ରଥମେ ସ୍ୱାଗତ ଜଣାଇବା ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟଙ୍କୁ। ଆଜ୍ଞା ନମସ୍କାର। ନମସ୍କାର, ଆମର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆଉ ସେହି ଭାବରେ ଆଜି ଆମର ବିଷୟବସ୍ତୁ ହେଉଛି ଶରୀର ନଶ୍ୱର, ଶ୍ରୀନତି ଇତି ଶରୀର, ଆଉ ଜଗନ୍ନାଥ ହେଉଛନ୍ତି ଆମ ପ୍ରାଣର ଦେବତା, ହୃଦୟର ଦେବତା। ଜଗନ୍ନାଥଙ୍କୁ ନେଇ ଏ ଶରୀର ତତ୍ତ୍ୱ କେତେ ବ୍ୟାପ୍ତ, ସେ ବିଷୟରେ ନିଶ୍ଚିତ ଜାଣିବା। ମହାପ୍ରଭୁ ଜଗତନ୍ନାଥ ଜଗନ୍ନାଥ ଅନେକ ଦିବ୍ୟ ଲୋକ ଶିକ୍ଷା ଆମକୁ ପ୍ରଦାନ କରନ୍ତି। ଶରୀର ଠାରୁ ଆତ୍ମା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ତାଙ୍କର ସେଇ ଲୋକ ଶିକ୍ଷାର ପ୍ରଭାବ ଆମେ ଅନୁଭବ କରେ। ଯେମିତି ଆପଣ କହିଲେ ଯେ ଶରୀର ସିର୍ଜତେ ଇତି ଶରୀର, ଯେଉଁଟା ସରି ସରି ଯାଉଛି, ସରି ଯାଉଛି ଯେଉଁଟା ସେଇଟା ହେଉଛି ଶରୀର। ସରି ଯାଉଛି ଅର୍ଥ ଆମେ ସାଧାରଣ ଭାବରେ ଯାହାର ଶୀର୍ଣ୍ଣ ହେବାର ସ୍ଥିତି ରହିଛି, ପ୍ରଥମେ ଶିଶୁଟିଏ ହେଇଥିଲା, ଯାହାର ବୃଦ୍ଧି ଅଛି, କୈଶୋର ହେବ, ପୁଣି ତା'ର ପରିଣାମ ପର୍ଯ୍ୟନ୍ତ ପୁରା ପ୍ରାପ୍ତ ବୟସ୍କ ପର୍ଯ୍ୟନ୍ତ ହେବ, ପୁଣି ଧୀରେ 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 ତା'ର କ୍ଷୟ ହେଇ ଶେଷରେ ଛଅଟା ସ୍ଥିତି, ଜନ୍ମ, ବୃଦ୍ଧି, ପରିଣାମ, ବିପରିଣାମ, କ୍ଷୟ, ମୃତ୍ୟୁ, ଏଇଭଳି ଯେଉଁ ଛଅଟି ସ୍ଥିତିରେ ଆମ ଶରୀର ରହିଛି, ସେ ଛଅଟି ଯାକ ସ୍ଥିତିରେ ଆମେ ଶରୀରଟିକୁ ନଶ୍ୱର ବୋଲି ବିଚାର କରେ। କାହିଁକି ନା ଏହା ନାଶବାନ, ଯାହାକୁ ଭଗବଦ୍ ଗୀତା ପରିଷ୍କାର ଭାବରେ କହିଛନ୍ତି, ଅନ୍ତବନ୍ତ ଇମେ ଦେହା, ଅର୍ଥାତ୍ ଏ ଦେହ ହେଉଛି ଅନ୍ତବାନ, ଏହାର ଅନ୍ତ ଅଛି, ଯାହାର ଅନ୍ତ ଅଛି ସେ ନଶ୍ୱର। ନଶ୍ୱର ଶବ୍ଦର ଅର୍ଥ ହେଉଛି ନାଶଶୀଳ। କିନ୍ତୁ ଭଗବାନ ଜଗନ୍ନାଥଙ୍କ ପାଖରେ ଏହା କେମିତି ପ୍ରମାଣିତ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, ମହାପ୍ରଭୁ ଦାରୁ ବିଗ୍ରହରେ ପ୍ରକଟିତ ହୋଇଛନ୍ତି। ଦାରୁ ହେଉଛି ସେଇଭଳି ଏକ ନଶ୍ୱର ଶରୀରକୁ ସେ ଗ୍ରହଣ କରିଛନ୍ତି, ଯାହାର ଆମେ ଜାଣେ ଯେ ଯେତେବେଳେ ମହାପ୍ରଭୁଙ୍କର ନବକଳେବର ହୁଏ, ସେଇଟା 8 ବର୍ଷରେ ହେଉ, 12 ବର୍ଷରେ ହେଉ, ବା 19 ବର୍ଷରେ ହେଉ, ମହାପ୍ରଭୁଙ୍କ ଦାରୁ ବିଗ୍ରହର ରୂପାନ୍ତରଣ ଘଟେ। ଅର୍ଥାତ୍ ଗୋଟିଏ ଦାରୁ ବିଗ୍ରହ ପରିତ୍ୟାଗ କରନ୍ତି ପ୍ରଭୁ, ଆଉ ଗୋଟିଏ ବିଗ୍ରହରେ ସେ ପୁନଃ ନିଜର ବ୍ରହ୍ମ ସହିତ ଆବିର୍ଭୂତ ହୁଅନ୍ତି। ତେଣୁ ଏଇ ଯେଉଁ ପରିବର୍ତ୍ତନ, ଏଇଟି ସୂଚାଇ ଦେଉଛି ଯେ ନଶ୍ୱର ଶରୀର, ଯିଏ ଏ ଶରୀର ଧାରଣ କରିବ ତା'ର ଏ ଶରୀରର ବିନାଶ ନିଶ୍ଚିତ। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି ଯେକୌଣସି ସାଂସାରିକ ଜିନିଷ, ସାଂସାରିକ ଦ୍ରବ୍ୟ ବା ସାଂସାରିକ ସ୍ଥିତିର ଅନିତ୍ୟାନି ଶରୀରାଣି ବିଭବୋ ନୈବ ଶାଶ୍ୱତ ସଦା ସନ୍ନିହିତୋ ମୃତ୍ୟୁ କର୍ତ୍ତବ୍ୟୋ ଧର୍ମ ସଂଗ୍ରହ ବୋଲି ଚାଣକ୍ୟ ସ୍ପଷ୍ଟ କହିଛନ୍ତି। ଏ ଶରୀର ଅନିତ୍ୟ, ଏଠି ବିଭବ ଶାଶ୍ୱତ ନୁହଁ, ଅର୍ଥାତ୍ ଚିରସ୍ଥାୟୀ ନୁହଁ। ତୃତୀୟରେ ଏଠି ସଦାବେଳେ ମୃତ୍ୟୁର ପ୍ରଭାବ, ମାନେ ଭୟ ରହିଛି, କାହାର କେତେବେଳେ ମୃତ୍ୟୁକାଳ ଆସିଯିବ କେହି ଜାଣିନାହାନ୍ତି। ତେଣୁ କେବଳ କ'ଣ କରିବା ଦରକାର ନା ଧର୍ମ ସଞ୍ଚୟ। ଭଗବାନ କ'ଣ କରୁଛନ୍ତି ଜଗନ୍ନାଥ ଦେଖନ୍ତୁ, ସକାଳୁ ଉଠିଲେ ଦ୍ୱାର ଫିଟା ହେଲା, ମଙ୍ଗଳ ଆଳତୀ ହେଲା, ତଡ଼ପ ଉତ୍ତରୀ ହେଲା, ତାପରେ ଅବକାଶ, ଅବକାଶ ନୀତି ପରେ ମହାପ୍ରଭୁ ନିଜେ ପ୍ରସାଦ ଗ୍ରହଣ କରୁନାହାନ୍ତି ସିଧାସଳଖ। ସେ କ'ଣ କରୁଛନ୍ତି ନା ଆଗ ସାହାଣ ମେଲା ଦର୍ଶନ ଭକ୍ତ ସମାଜକୁ ଦେଲା ପରେ, ତାପରେ ଯାଇକି ତାଙ୍କର ପ୍ରଥମ ଜଳଖିଆ ପ୍ରସାଦ ବା ଯାହାକୁ ଆମେ ଗୋପାଳ ବଲ୍ଲଭ ବୋଲି କହୁଛେ ସେ ଗ୍ରହଣ କରୁଛନ୍ତି। ସାହାଣ ମେଲା ଦର୍ଶନରେ ଲୋକଙ୍କୁ ଦର୍ଶନ ଦେବେ, ନିଜ ପାର୍ଷଦ ଦ୍ୱାରପାଳ ପୂଜା ହେବ, ସୂର୍ଯ୍ୟ ପୂଜା ହେବ, ଅନ୍ୟମାନେ ପ୍ରାପ୍ତ ହେବେ, ତାପରେ ନିଜେ ପାଇବେ। ଏଇଟା କ'ଣ ଦେଖାଉଛି ଆମକୁ ନା ସ୍ୱାମୀ ହେଲେ ବି ସଂସାରରେ ଯେହେତୁ ଯାହା ପ୍ରତିପତ୍ତି ଚିରସ୍ଥାୟୀ ନୁହେଁ, ସବୁବେଳେ ଆମକୁ ନମ୍ରତା ସ୍ୱୀକାର କରିବା ପାଇଁ ପଡ଼ିବ। ନମ୍ର ହେଲେ ହିଁ ନିଜ ଜୀବନର ଉନ୍ନତିକୁ ଜଣେ ଗ୍ରହଣ କରିପାରିବ, ଯିଏ ଯେତେ ନମ୍ର ସିଏ ସେତେ ଉନ୍ନତ। ଅର୍ଥାତ୍ ପ୍ରଭୁତା, ପ୍ରତିପତ୍ତି, ବିଭବ, ଇଏ ସବୁଗୁଡ଼ିକର ସ୍ଥିରତା ନାହିଁ। ଏଇଥିପାଇଁ ମହାପ୍ରଭୁ ସ୍ୱାମୀ ହେଲେ ବି ସେ ସେବକର ସ୍ଥିତିକୁ ହୃଦୟଙ୍ଗମ କରି ସେ ତାକୁ
ଆଗ ଉପଚିତ କଲାପରେ ନିଜେ ଗ୍ରହଣ କରୁଛନ୍ତି ପ୍ରସାଦ। ଇଏ ହେଲା ଗୋଟିଏ କଥା। ବିଭବୋ ନୈବ ଶାଶ୍ୱତ। କ'ଣ କରାଯିବ ନା କର୍ତ୍ତବ୍ୟ ସଦା ସନ୍ନିହିତୋ ମୃତ୍ୟୁ। ସଦାବେଳେ ମୃତ୍ୟୁର ସ୍ଥିତି ଅଛି। କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ। କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। କାହାର ମୃତ୍ୟୁ କେତେ ଦିନ ଆୟୁଷ ଅଛି କେହି କହିପାରିବେନି। ତେଣୁ ପ୍ରତ୍ୟେକ ସମୟରେ ଆମେ ଧର୍ମ ସଂଗ୍ରହ କରିବା। ଏଇ ଯେଉଁ ସାହାଣ ମେଲା ଦର୍ଶନଟି, ଏଠି କ'ଣ ନୃଜଜ୍ଞୋ ତିଥି ତର୍ପଣ, ଅତିଥିମାନଙ୍କର ତର୍ପଣ ହେଉଛି ଗୋଟେ ଧର୍ମ। ପ୍ରତ୍ୟେକ ଗୃହସ୍ଥର, ପ୍ରତ୍ୟେକ ଗୃହସ୍ୱାମୀର ଅତିଥି ତର୍ପଣ ହେଉଛି ଧର୍ମ, ଯାହାକୁ ଭଗବାନ ନିଜେ ପାଳନ କରୁଛନ୍ତି, ଆମକୁ ଶିଖଉଛନ୍ତି ଯେ ହେ ଭକ୍ତ ବୃନ୍ଦ, ହେ ଶ୍ରଦ୍ଧାଳୁ ବୃନ୍ଦ, ଯେଉଁମାନେ ମୋତେ ଅନୁସରଣ କରୁଛ, ତମ ନିଜ ଘରକୁ ତମେ ଖାଇବା ପୂର୍ବରୁ ଅତିଥିକୁ ତୁମର ଯଥା ସମ୍ମାନ, ଯଥା ସମୟ ପ୍ରଦାନ କରିକି ତାକୁ ଆଗ ଉପଚିତ କର। ତେଣୁ ଏଇଟି ହେଉଛି ଗୋଟିଏ ଧର୍ମ। ଦ୍ୱିତୀୟ, ଆପଣ ଦେଖନ୍ତୁ ଯେ ମହାପ୍ରଭୁଙ୍କର ସବୁ କାର୍ଯ୍ୟ ପ୍ରସାଦ ସେବନ ଠାରୁ ଆରମ୍ଭ କରି ଲୀଳା ବିଳାସ ପର୍ଯ୍ୟନ୍ତ କାହା ପାଇଁ ଉଦ୍ଦିଷ୍ଟ? ସବୁ ଭକ୍ତ ପାଇଁ। ଅର୍ଥାତ୍ ଗୃହସ୍ୱାମୀ ହେଲେ ବି ଯେଉଁମାନେ ମୋର ଅନୁସରଣକାରୀ ବା ମୋର ଅନୁଗତ ବା ମୋ ପାଖରେ ପ୍ରପନ୍ନ, ସେମାନଙ୍କ ସୁରକ୍ଷା ହେଉଛି ମୋର ପ୍ରାଥମିକତା। ଏହା ପ୍ରତ୍ୟେକ ଗୃହସ୍ୱାମୀର ଧର୍ମ। ସେହି ଧର୍ମକୁ ମହାପ୍ରଭୁ ପାଳନ କରୁଛନ୍ତି। ପୁଣି ତୃତୀୟରେ, ଯେତେବେଳେ ଲୀଳା କରିବା ପାଇଁ ପ୍ରଭୁ ଆସୁଛନ୍ତି, ସେତେବେଳେ କ'ଣ ହେଉଛି ନା ତାଙ୍କର ଯେଉଁ କଟକଣା, ଆପଣ ଦେଖିବେ ମନ୍ଦିର ଭିତରେ ଯେଉଁ କଟକଣା, ମନ୍ଦିର ଗର୍ଭଗୃହ ଭିତରେ ବା ରତ୍ନବେଦୀରେ ଥିଲାବେଳେ ଯେଉଁ କଟକଣା, ପହଣ୍ଡିରେ ଯେତେବେଳେ ପ୍ରଭୁ ଆସୁଛନ୍ତି, ଆଉ କ'ଣ ସେ କଟକଣା ରହୁଛି? ସେବକମାନଙ୍କ ସହିତ ସମ୍ମିଳିତ ହେଉଛନ୍ତି। ଅର୍ଥାତ୍ ଜୀବନରେ ସମସ୍ତଙ୍କୁ ଆପଣେଇବାର ଭାବ ମଧ୍ୟ ସେ ବ୍ୟକ୍ତ କରୁଛନ୍ତି ତାଙ୍କ ଦୁଇ ବାହୁ ପ୍ରସାରିତ କରିକି। ଏବଂ ସେଇଟି ହେଉଛି ଗୋଟେ ବଡ଼ ଚିନ୍ତନ, ଯେଉଁଥିରେ ଆମେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଥିବା ପାର୍ଥକ୍ୟ ଦୂରୀଭୂତ ହେଉଛି, ଏବଂ ତାହା ଭଗବାନଙ୍କର ମଧ୍ୟ ମର୍ତ୍ତ୍ୟ ଲୀଳାର ଧର୍ମ। ଯଦି ଭକ୍ତ ସର୍ବସ୍ୱ ଜଣେ ନହେଲା, ତାହେଲେ ସେ ଧର୍ମ ଗ୍ରହଣ ମାନେ ତାର ଧର୍ମ ରୂପାନ୍ତରିତ ହେଇ। ପ୍ରଭୁଙ୍କର ଏଇ ଯେଉଁ ମର୍ତ୍ତ୍ୟ ଲୀଳାର କଥା ଆମେ ଶୁଣୁଥିଲେ, ଇଏ ମର୍ତ୍ତ୍ୟ ଲୀଳାର ଧର୍ମ ହିସାବରେ ପ୍ରଭୁ ହୁଏତ ଜୀବନ ତତ୍ତ୍ୱକୁ ଭଲ ଭାବରେ ଉପସ୍ଥାପନ କରିଛନ୍ତି, ଆଉ ଆମେ ମଧ୍ୟ ସେ ଜୀବନର ତତ୍ତ୍ୱ ଶୁଣୁଥାଏ। ଗୋଟିଏ କଥା ଅଛି, ଶ୍ରୀମଦ୍ ଭାଗବତ କହନ୍ତି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତେଣୁ ଇଏ ପ୍ରଭୁ ହୁଏତ ନବକଳେବରର ଭାବଧାରା ଭିତରେ ସେହି କଥାକୁ ଦର୍ଶାଇଛନ୍ତି ଏ ସମାଜ ପାଇଁ। ପୁଣି ଏ ପ୍ରଭୁଙ୍କ ପାଖରେ ଆଉ ଗୋଟିଏ ତତ୍ତ୍ୱ ଆସେ, ଯାହାକି ଆମେ ନୈବେଦ୍ୟ କଲାବେଳେ ହୁଏତ ଆମେ ଯେଉଁ ପ୍ରାଣ ପାନ ଅପାନ ବ୍ୟାନ ସମାନ ଉଦାନର କଥା କହୁ, ଇଏ ପଞ୍ଚ ବାୟୁର କଥା। ତେବେ ଏ ବାୟୁ ତତ୍ତ୍ୱ ମଧ୍ୟ ଶରୀର ସହିତ ନିବନ୍ଧିତ, ତେବେ ୟାକୁ ନେଇ କିଛି ଜାଣିବା ଆପଣଙ୍କ ପାଖରେ। ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବାୟୁ, ଜଳ, ଅଗ୍ନି, ପୃଥିବୀ ଏବଂ ଆକାଶ, ପାଞ୍ଚ ମହାଭୂତର ତତ୍ତ୍ୱ ସମ୍ମିଳିତ ହେଇଛି। କେମିତି ଆପଣମାନେ ଦେଖନ୍ତୁ ସୁଧୀବୃନ୍ଦ, ଯେ ଯେଉଁ ବାୟୁ ତତ୍ତ୍ୱ କଥା କହିଲେ, ମହାପ୍ରଭୁ ନିଜେ ଦାରୁ ଶରୀର ଧାରଣ କରିଛନ୍ତି ଏବଂ ବୃକ୍ଷ ପାଞ୍ଚଟି ଉପାଦାନକୁ ସଦାବେଳେ ଉପଭୋଗ କରେ। ଯେକୌଣସି ଜାଗାରେ ଆପଣ ବୃକ୍ଷକୁ ଦେଖିବେ, ବୃକ୍ଷ ପାଞ୍ଚଟି ଉପାଦାନର ଆଧାରରେ ହିଁ ନିଜର ବୃଦ୍ଧି ସ୍ଥିର କରେ। କେମିତି ନା ଆପଣ ଭୂମିକି ସେ ଧରିକି ରହିବ, ତା'ର ମୂଳ ଭୂମିକୁ ଆଶ୍ରା କରି ରହିବ, ଜଳ ହେଉଛି ତା'ର ଖାଦ୍ୟ, ବାୟୁ ହେଉଛି ତା'ର ପ୍ରସାରଣର ବା ତା'ର ବୃଦ୍ଧିର ଗୋଟେ ବଡ଼ ଉପାଦାନ। ଯଦି ବାୟୁ ପ୍ରବାହ ବୃକ୍ଷର ସଂସର୍ଗରେ ନ ଆସିଲା, ତାହେଲେ ବୃକ୍ଷଟା ଉଧେଇବନି, ଯାହା ଆମେ କହେ। ବାୟୁ ଗୋଟିଏ ପ୍ରସଙ୍ଗ, ଆକାଶ ଶୂନ୍ୟତା ହେଉଛି ଆକାଶ, ବୃକ୍ଷଟା ତ ଆଉ ଘର ଭିତରେ ହେବନି, ବୃକ୍ଷଟା ହେଉଛି ଶୂନ୍ୟତା ଭିତରେ ଗୋଟେ ଆକାଶ ତତ୍ତ୍ୱକୁ ସେ ଯେଉଁଟା ଶବ୍ଦ ଗୁଣ ତତ୍ତ୍ୱ ସେଇଟାକୁ ମଧ୍ୟ ଗ୍ରହଣ କରୁଛି। ଏବଂ ତାପରେ ଆପଣଙ୍କର ଅଗ୍ନି ତତ୍ତ୍ୱ, ବୃକ୍ଷରେ ଅଗ୍ନି ରହିଛି କିନ୍ତୁ ପ୍ରକାଶମାନ ନୁହେଁ। ଯେତେବେଳେ ଦୁଇଟା ଅରଣିକି ଆପଣ ଘଷୁଛନ୍ତି, ସେତେବେଳେ ତା ଭିତରେ ଅଗ୍ନିର ସନ୍ଧାନ ମିଳୁଛି। ତେଣୁ ଇଏ ପାଞ୍ଚଟି ଯାକ ତତ୍ତ୍ୱ ମହାପ୍ରଭୁ, ପଞ୍ଚ ମହାଭୂତର ତତ୍ତ୍ୱକୁ ନେଇ ହୁଏତ ବୃକ୍ଷ ଏବଂ ମହାପ୍ରଭୁ, ୟାକୁ ନିଶ୍ଚିତ ଭାବରେ ଆମେ ଜାଣିବା ଏକ ବିରାଟ ତତ୍ତ୍ୱ ସମୟର ସ୍ୱଳ୍ପତା ଭିତରେ। ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ମହାପ୍ରଭୁଙ୍କ ମହାବାର୍ତ୍ତାର ଦିବ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ପଞ୍ଚ ମହାଭୂତର କଥା ଶୁଣୁଥିଲେ, ଯେଉଁ ବୃକ୍ଷ ତତ୍ତ୍ୱର କଥା, ପୁଣି ସେଇଠିକି ଫେରିଯିବା ଆଉ ସେଇ ବୃକ୍ଷ ତତ୍ତ୍ୱରେ ଅଗ୍ନିତତ୍ତ୍ୱକୁ ବୁଝିବା। ଅଗ୍ନିତତ୍ତ୍ୱ ମହାପ୍ରଭୁ ହେଉଛନ୍ତି, ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାସ୍ଥିତଃ
प्राणापान समाजुक्त पचाम्यन्नं चतुर्विधं। महाप्रभु निजे भगवद गीतार कहिछन्ति प्रत्येक प्राणी भितरे मु वैश्वानर अग्नि भावरे से जहाँ आहार ग्रहण करुछन्ति ताकु मु जीर्ण करुछि। से जो जीर्ण करिवार प्रवृत्ति प्रभुंक पाकरे से अग्नि तत्व को निजे प्रख्यापित करुछन्ति। आपण देखिबे महाप्रभुंकर दारु विग्रहर जो उद्भास जो तेज से तेज ही गोटे विराट अग्नि तत्व को आमको परिचित करोउची जेउथरे प्रभुंकर दर्शन द्वारा ही आमे दृष्टि रे दृष्टि रे से तत्व को अनुभव करे। प्रत्येक दृष्टि रो तत्व होची आलोक बा तेज। से तेज प्रभुंक समग्र शरीर भितरे व्यापक भावरे थिबारु से वैश्वानर अग्नि रो उद्भास आमको पुलकित करे। एवं जो व्यक्ति ये दृष्टि रे तांकु दर्शन करे से दृष्टि रे दृष्टि रे ही से तेजर विनिमय हुए एवं तार ज्ञानालोक जहाँ को कहा जाए जे महाप्रभुंक दृष्टि जहाँ उपर पड़गला तार ज्ञान नेत्र उन्मोचित हो जाए। से जो ज्ञानटी कौन ना सेइटी होची दिव्य दर्शनर ज्ञान। जेमिति संजय पाइथिले दिव्यं ददामि ते चक्षु पश्यमे रूपमैश्वरम सेमति महाप्रभु जहाँ को दृष्टि निक्षेप करती ता भितरे से ज्ञानाग्निर एक उद्भास तैयारी हुए ज्ञानालोकर उद्गीरण हुए एवं से प्रभु को चिन्ह पारे। सो जान ही जेहु देहु जनाइ जानत तुमई तुमई हो जाए। आपण जहाँ को जणेबे से जानव केमिति जणेबे प्रभु दृष्टि प्रधान क्षेत्र श्री क्षेत्र रे चक्षु द्वारा ही महाप्रभु से तेज को भक्त पाखरे उपस्थापित करते। सुंदर भाव रे आमे सुनुथले यार निर्जास। ए निर्जास पर आ गोटे छोटिया प्रश्न मन भीतर आसे होय त कुमार संभवम रे कालिदासंकर गोटे भाष्य मन पड़े शरीर माध्यम खळुधर्म साधनम। जदि शरीर माध्यम खळुधर्म साधनम को नै आमे जगन्नाथ तत्व को देखंती ई मध्ये एक शरीर तत्व तबे आमे जानिबा ए शरीर माध्यम खळुधर्म साधनम रे जगन्नाथ तत्व निश्चित भाव रे। जेते बेले महाप्रभु अवतीर्ण है लीला करिबा पे अवतीर्ण होंती से सीधा सडक कोन कहिचंती ना जदा जदा ही धर्मस्य ग्लानिर भवति भारत अभ्युत्थान अधर्मस्य तदात्मानं सृजाम्यहं। जेते बेले धर्मर अवक्षय हुए अधर्मर अभ्युदय हुए सेतिक बेले मु धर्म संस्थापन करिवा पई संभवामि जुगे जुगे। तेबे जेते बेले प्रभु रूप नै जदि अवतीर्ण हेबे ओटे रूप नबा पई पड़िबो। रूप न नेले अवतारर संज्ञा प्रकृतरे निरूपित हब नै जोंथि पई ब्रह्मेति परमात्मेति भगवान इति शब्दति जो कथाटि श्रीमद भागवत महापुराण रे कुहा जाइछन्ति से निराकार भावरे ब्रह्म से सर्वव्यापक भाव में परमात्मा पुणी से रूप नहीं कि सगुण साकार भाव भगवान तेरे जिते महाप्रभु आसिले जहाँ आपण कहते अपि क्रियार्थं सुलभं समित कुसम जड़ान्यपि स्नान विधि क्षमाणीति अपि स्वसत्या तपसि प्रवर्त से शरीर माध्यम खड़ु धर्म साधनम। जहाँ को कुमार संभव में कहा ये जो शरीर माध्यम खड़ु धर्म साधनम धर्म साधनर प्रकृष्ट एवं परम माध्यम हूँ शरीर। बिना शरीर में धर्म साधन संभव नुहे जो महाप्रभु निजे भक्त अनुग्रह रूपक धर्म भक्त को करुणा प्रदान करिवा रूपक धर्म एवं लीलाविलास द्वारा भक्त को आनंद वितरण करिवा रूपक धर्म को पालन करिवा उद्देश्य रे गोटे शरीर को से निजे आलंबित होती एवं से शरीर टी होची दारू एवं दारू कौन से शरीर प्रकृत रूपरेख आपण माने स्कंद पुराण उत्कल खंड 28 अध्याय 40 नंबर श्लोक रे परिष्कार कहिछंती कहले ये खंडनाथ सर्व दुखानां अखंडानंद दानतः स्वभाव दारु शब्देन परब्रह्माभिधीयते। ये परब्रह्म केमिति ना ये खंडन करंती सबु दुख को एवं अखंड आनंद दान करंती। ये जोड़िए जिनिष अनुग्रह एवं आनंद लीलार ये दीटा जाक अनुग्रह हेले दुख खंडन हेला एवं महाप्रभुंक लीला हेले आनंद विस्तारित हेला। ये दीटा धर्म को पालन करिवा पई महाप्रभु दारु शरीर रे अवतीर्ण हे आमको लीला करुचंती एवं जहा स्कंद पुराण उत्कल खंड रे आहुरी मध्य कहा जाइछि अवतार कृतो येस लोकानुग्रह काम्यया तदेहि भगवन प्रीत्या चरणन्यस्य भूतले 33 अध्याय रे परिष्कार कहा जाइछि जे अवतार कृतो येस ए अवतारटा कोन पई ना लोकानुग्रह काम्यया लोकमानक प्रति अनुग्रह एवं आनंद को वितरण करिवा पई सेइ धर्म को पालन करिवा पई प्रभु धर्म जो प्रभु धर्मर विकल्प नाही। महाप्रभुंक व्यतिरेके आमको केही अनुग्रह करिवे नै कि केही आनंद दे पारिवे नै। सुख हुए त आमे पाई पारे क्षणिक जहा क्षणिक किंतु शाश्वत आनंदं ब्रह्मेति व्यजानात जहाँ को वेद कहंती आनंद होचंती ब्रह्म
ସେ ବ୍ରହ୍ମଙ୍କ ବ୍ୟତୀତ ଆମକୁ ଆଉ ଆନନ୍ଦ କିଏ ଦେବ? ତେଣୁ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱତପତ୍ୟାଦି ହେ ତମେ ବୋଲି ଆମେ ତାଙ୍କୁ କହିକି ସେଇ ଆନନ୍ଦ ଅରେ ଅନୁଗ୍ରହ ଆରେ ଆନନ୍ଦ ଏଇ ଅ ଆ ତତ୍ତ୍ୱ ବା ଏ ଅ ଆ ଧର୍ମକୁ ପାଳନ କରିବା ପାଇଁ ମହାପ୍ରଭୁ ଭକ୍ତ ସହିତ ସମ୍ମିଳିତ ହେବା ପାଇଁ ଦାରୁ ଶରୀରରେ ଅବତୀର୍ଣ୍ଣ ହୋଇଛନ୍ତି, ଯାହା ତାଙ୍କର ଧର୍ମ ପାଳନର ମାଧ୍ୟମ। ସୁନ୍ଦର ଭାବରେ ଆମେ ଶୁଣୁଥିଲେ ଏ ନିର୍ଯାସ, ଆଉ ଏ ନିର୍ଯାସ ଭିତରେ ପ୍ରଭୁଙ୍କର ଯେଉଁ ବାର୍ତ୍ତା, ଏ ସମଗ୍ର ବାର୍ତ୍ତା ହୁଏତ ସାମାଜିକ ବାର୍ତ୍ତା ଭାବରେ ଆଜିର ଜନମାନସକୁ ଆନ୍ଦୋଳିତ କରୁଛି। ଏ ଜଗନ୍ନାଥ ତତ୍ତ୍ୱ ବହୁ ପୁରୁଣା, ଆଉ ସେ ପୁରୁଣା ତତ୍ତ୍ୱ ଭିତରେ ବି ପ୍ରଭୁ ଆଜି ଦେଇଛନ୍ତି ଭବ୍ୟ ଧାରାର ଭବ୍ୟ ବାର୍ତ୍ତା, ଯେଉଁ ବାର୍ତ୍ତାକୁ ନେଇ ହୁଏତ ସମଗ୍ର ଜନମାନସ, ସମଗ୍ର ମାନବ ଜାତି ଆଜି ତାଙ୍କରି ପାଖରେ ଶରଣାପନ୍ନ ହୋଇଛି। ଆଉ ଗୋଟିଏ ପ୍ରଶ୍ନ ଆସିବ, ଯେଉଁ ପ୍ରଶ୍ନ ହୁଏତ 84 ଯାତ୍ରା କରନ୍ତି ବୋଲିକରି ପ୍ରଭୁଙ୍କର ଯେଉଁ ରଥଯାତ୍ରା ଆସେ ସେଥିରେ ସମସ୍ତେ କହନ୍ତି ଏ ଶରୀର କୁଆଡ଼େ 84 ଆଙ୍ଗୁଳ, ଆଉ ଏ ଆଙ୍ଗୁଳ ଭିତରେ ଏ ଶରୀର ତତ୍ତ୍ୱ ବି ନିବିଡ଼ିତ ରହେ, ତେବେ ସେହି ଶରୀର ତତ୍ତ୍ୱକୁ ଟିକେ ବୁଝିବା। ଆପଣମାନେ ସମସ୍ତେ ଦର୍ଶକ ବନ୍ଧୁ ଜାଣନ୍ତି, ଚର୍ମ ବେଢ଼ିଛି ସିନା 84 କି ଚିତ୍ତ ତୁ ଦିଅ ନୀଳଗିରି ବାସିଙ୍କି, ମନବୋଧ 34 ଆମେ ଏ ପଦ ପଢ଼ିନେ ପଢ଼ିଛେ। କ'ଣ ସେ 84 ନା? ଆମର ସାମଗ୍ରିକ ଜୀବ ସୃଷ୍ଟିରେ 84 ଯୋନିର ଜୀବ ଅଛନ୍ତି ବୋଲି ଶାସ୍ତ୍ରକାରମାନଙ୍କର ନିର୍ଯାସ। 84 ଯୋନି ଅର୍ଥାତ 84 ପ୍ରକାରର ଜୀବଙ୍କର ଶୃଙ୍ଖଳା ରହିଛି। ଆଉ ଯେତେବେଳେ ମହାପ୍ରଭୁ ରଥଯାତ୍ରା କରୁଛନ୍ତି, 3 ଗୋଟିଏ 16 ଗୋଟିଏ 12 ଗୋଟିଏ 14 ମିଶିଗଲେ 42 ଯାଉଛନ୍ତି, ପୁଣି 42 ଫେରୁଛନ୍ତି। ଏଇ ଯେଉଁ ଯିବା ଆସିବା ଭିତରେ କେତେ ହେଲା ନା 84 ହେଇଗଲା। ସେଇ 84 ଯେଉଁ ଚକ ଗଡ଼ୁଛନ୍ତି, ସତେ ଯେମିତି 84 ଯୋନିର ଜୀବମାନଙ୍କୁ ଉଦ୍ଧାର କରିବାର ପରମ ବା ମହାବାର୍ତ୍ତା ଦେଉଛନ୍ତି ମହାପ୍ରଭୁ। କହିଲେ ଏଇ ଯେଉଁ 14, 2, 10, 16 ଚକ୍ର ଚଳନୁ ଜାତ ହେବା ଘୋଷ ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଜୟ ଶଙ୍ଖ ପରି ଯାଏ ଆଭାସି ସେ ଏମନ୍ତ ଉତ୍ସବ ଇଚ୍ଛି ଯେ ଏମନ୍ତ ଉତ୍ସବ ଇଚ୍ଛି ଦିବସ ରଜନୀ ସେ ଭାବେ ଭଜନୀ ଗ୍ରନ୍ଥକର୍ତ୍ତା ହୋଇଅଛି ଯେ ଏମନ୍ତ ଉତ୍ସବ ଇଚ୍ଛି 14, 2 ବୋଲେ 12, 16 ଇଏ 42 ଯାଉଛନ୍ତି, 42 ଆସୁଛନ୍ତି। କ'ଣ କହୁଛନ୍ତି ନା 84 ଯୋନିରେ ଜାତ ହେଇଥିବା ଜୀବ, ଜୀବର ଏକମାତ୍ର ଲକ୍ଷ୍ୟ ହେଉଛି ନିଶ୍ରେୟସ ପ୍ରାପ୍ତି ବା ମୋକ୍ଷ ପ୍ରାପ୍ତି, ଆଉ ଏକମାତ୍ର ମୋକ୍ଷଦାତା ହେଉଛନ୍ତି ଜନାର୍ଦ୍ଦନ। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, କାହିଁକି ନା ସମୟ ହୁଏତ ଆମକୁ ଇଙ୍ଗିତ ଦେଇଛି ଗୋଟିଏ ବିରତିର, ଆଉ ଏ ବିରତି ପରେ ପରେ ନିଶ୍ଚିତ ଭାବରେ ଏ 84 ଯୋନି ଚକ୍ରର କଥା ଆମେ ଶୁଣିବା। ମହାପ୍ରଭୁଙ୍କର ମହାବାର୍ତ୍ତାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ, ଆଉ ସେହି ସ୍ୱାଗତର ଭାଷ୍ୟ ଭିତରେ ଆମେ ହୁଏତ ଶ୍ରବଣ କରୁଥିଲେ ଏକ ବିରାଟ ତତ୍ତ୍ୱ ଯାହା ଶରୀର ସହିତ ସମ୍ବନ୍ଧିତ। ଆମେ କହୁ ଶରୀର 84, ଆଉ ସେ 84 ଶରୀର ସହିତ ପ୍ରଭୁଙ୍କର ଏ ଘୋଷଯାତ୍ରାର ଯେଉଁ ସମ୍ପର୍କ, ସେହି ସମ୍ପର୍କ ଜାରି ରହିବ, ଆଉ ସେହି କଥାକୁ ଆମେ ଶ୍ରବଣ କରିବା। ଆମମାନଙ୍କର ଶାସ୍ତ୍ରକାରମାନଙ୍କର ନିର୍ଯାସ ଅନୁସାରେ ଯାହା ଆମେ ଆଲୋଚନା କରୁଥିଲେ ଦର୍ଶକ ବନ୍ଧୁ, ଯେ 84 ଯୋନିର ଜୀବଙ୍କୁ ଉଦ୍ଧାର କରିବେ, ଆଉ ପ୍ରତ୍ୟେକ ଜୀବ ତା ନିଜ ଆଙ୍ଗୁ ନିଜ ହାତରେ 7 ବିତସ୍ତି ବା 7 ଚାଖଣ୍ଡ, ଯାହାକୁ ଆପଣ 84 ଅଙ୍ଗୁଳ ବୋଲି କହୁଛନ୍ତି। ସପ୍ତ ବିତସ୍ତିର କୀଟ ହୋଇ ଭାଇ ବୃଥା କର କିମ୍ପା ଭାଗ୍ୟର ବଡ଼ାଇ, ଯାହାକୁ କବିବର ରାଧାନାଥ ରାୟ ଦରବାର କାବ୍ୟରେ ଲେଖିଛନ୍ତି। ସପ୍ତ ବିତସ୍ତିର କୀଟ, ଏଇ ଯେଉଁ କୀଟ, ଏ କୀଟଟି ହେଉଛି ସାଧାରଣ ଗୋଟିଏ ମାନବ ଯେ ସର୍ବଶ୍ରେଷ୍ଠ ଜୀବ ଭାବରେ ସ୍ୱୀକୃତ ହେଇଛି ସମଗ୍ର 84 ଯୋନି ଭିତରେ, ତାପରେ ବି ଏ ପ୍ରଭୁଙ୍କ ଦୃଷ୍ଟିରେ ଯେହେତୁ ସମତା ଅଛି, ସମଦୃଷ୍ଟି ପ୍ରଭୁଙ୍କର, ତେଣୁ ସମସ୍ତେ ହେଉଛନ୍ତି ସପ୍ତ ବିତସ୍ତିର କୀଟ ହୋଇ ଭାଇ, ଅର୍ଥାତ୍ ଆମେ ସମସ୍ତେ ସାଧାରଣ ଜୀବ। ଏ ଜୀବର ଲକ୍ଷ୍ୟ କ'ଣ ନା ନିଶ୍ରେୟସ ପ୍ରାପ୍ତି ବା ମୋକ୍ଷ ପ୍ରାପ୍ତି। ମୋକ୍ଷ କିଏ ଦେବେ? ସେ ହେଉଛନ୍ତି ମୋକ୍ଷଦାତା ଜନାର୍ଦ୍ଦନ।
ସେ ହିଁ ମୋକ୍ଷ ଦେବେ। ଲକ୍ଷ ଲକ୍ଷ ମୋକ୍ଷରେ ଦକ୍ଷ, ଯିଏ ଲକ୍ଷ ଲକ୍ଷ ମୋକ୍ଷ ଦାନ କରିବା ପାଇଁ ସତେ ଯେମିତି ରଥଯାତ୍ରା କରୁନାହାନ୍ତି, ଯେ ରଥ ରୂପକ ବିପଣୀରେ ବସି ମୋକ୍ଷ ରୂପକ ଧନକୁ ଦୁଇ ହାତରେ ମୁକ୍ତ ହସ୍ତରେ ବାଣ୍ଟୁଛନ୍ତି। ତେଣୁ ମୋକ୍ଷ ଲାଭ କରିବାର ଉଦ୍ଦେଶ୍ୟରେ ଯୋନି ପ୍ରତ୍ୟେକ ଯୋନିର ଜୀବ ଅପେକ୍ଷା ରଖିଥାନ୍ତି। ଆପଣ ଦେଖିବେ ଦର୍ଶକ ବନ୍ଧୁ, ଆମେ କେବଳ ଦର୍ଶନ ଯେଉଁମାନେ କରୁଛେ ଆମେ ଭାବୁଛେ ମଣିଷ ବା ମଣିଷ ସମ୍ବନ୍ଧୀୟ ଜୀବମାନେ ସବୁ ପ୍ରଭୁଙ୍କର ଅନୁଗାମୀ ହେଇଛନ୍ତି, ନା, ଯେଉଁମାନଙ୍କ ଉଦ୍ଦେଶ୍ୟରେ ଅଶରୀରୀମାନେ ମଧ୍ୟ ଯେଉଁମାନେ ତୃପ୍ତ ହେଇନାହାନ୍ତି, ଶରୀର ଚାଲିଯାଇଛି କିନ୍ତୁ ତାଙ୍କର ତୃପ୍ତି ଆସିନାହିଁ, ସେଇ ଅଶରୀରୀମାନେ ମଧ୍ୟ ଅଧର ପଣା ଦିନ ଅପେକ୍ଷା କରି ରହିଥାନ୍ତି କେତେବେଳେ ମହାପ୍ରଭୁଙ୍କର ଅଧର ହାଣ୍ଡି ଭାଙ୍ଗିବ ଏବଂ ସେ ଜଳ, ସେ ଯେଉଁ ପଣା, ସେ ବିନ୍ଦୁ ବିନ୍ଦୁ ହେଇ ଭୂମିପାତ ହେବ ଏବଂ ତାକୁ ସେମାନେ ଆସ୍ୱାଦନ କରିବେ। ତା ଅର୍ଥ ଅଣ୍ଡଜ, କୃମିଜ, ସ୍ୱେଦଜ ଏବଂ ଜୋନିଜ, ଇଏ ଚାରି ପ୍ରକାର ଜୀବ ଯାହାକୁ 84 ଲକ୍ଷ ଜୋନି ଭିତରେ ବାଣ୍ଟି ଦିଆହେଇଛି, ସେମାନେ ସମସ୍ତେ ମହାପ୍ରଭୁଙ୍କ ଠାରୁ ମୋକ୍ଷ ପ୍ରାପ୍ତି ପାଇଁ, ମୋକ୍ଷର ଧନ ପାଇବା ପାଇଁ ଅପେକ୍ଷା ରଖିଥାନ୍ତି ନିର୍ନିମେଷ ଚକ୍ଷୁରେ। ଆଉ ପ୍ରଭୁ ଯେ ଏତେ ଦୟାଳୁ, ଚିନ୍ତି କେ ପୈର ମେ ପୈଞ୍ଜନିଆ ବାଜେ ଓ ଭି ସାହେବ ସୁନ୍ତା ହେ, ଅର୍ଥାତ୍ ଗୋଟିଏ ପିମ୍ପୁଡ଼ିର ପାଦରେ ପାଉଁଜିଟିଏ ବାନ୍ଧିବେ ଏବଂ ତାର ଯାହା ଶବ୍ଦ ହେବ ତାକୁ ବି ମହାପ୍ରଭୁ ଶୁଣନ୍ତି। ଏଇ ହେଉଛି ଯୋନିର ମୁକ୍ତି ପାଇଁ ପ୍ରଭୁଙ୍କର ଏକ ବିରାଟ ବାର୍ତ୍ତା। ଅପୂର୍ବ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ଏ ପ୍ରଭୁଙ୍କର ଏ ଅପୂର୍ବ ଲୀଳା। ଏ ଲୀଳାମୃତକୁ ଯେତେ ଶ୍ରବଣ କରନ୍ତୁ ମନ ଭରେନି, ହୃଦୟ ବି ଶାନ୍ତି ଲାଭ କରେନି। ତେଣୁ ଏଇ ବାର୍ତ୍ତାକୁ ସଦାବେଳେ ଶୁଣିବା ପାଇଁ ହୁଏତ ମନ ପ୍ରଫୁଲ୍ଲିତ କରି ଆମେ ପ୍ରଭୁଙ୍କର ବାର୍ତ୍ତା ଶୁଣୁଥାଏ। ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ଶେଷ ପ୍ରଶ୍ନରେ ଆମେ ବୁଝିବା ଏ ଯେଉଁ ଜନ୍ମ ମୃତ୍ୟୁ, ମଣିଷର ଜନ୍ମ ଅଛି ତ ମୃତ୍ୟୁ ଅଛି, ଇଏ ଜନ୍ମ ମୃତ୍ୟୁକୁ ନେଇ ପ୍ରଭୁ ହୁଏତ ସମାଜକୁ ଗୋଟେ ବିରାଟ ଶିକ୍ଷା ଦିଅନ୍ତି, ସେହି ଶିକ୍ଷା ବିଷୟରେ ଆମେ କିଛି ଶୁଣିବା। ନିଶ୍ଚିତ ଭାବରେ, ଜାତସ୍ୟ ହି ଧ୍ରୁବୁ ମୃତ୍ୟୁର ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଯାହା ଭଗବତ ଗୀତା କୁହନ୍ତି, ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ଯାହା ଆପଣ ଟିକିଏ ପୂର୍ବରୁ କହୁଥିଲେ ଯେ ଦେବତା ହେଲେ ବି ମରିବା ପାଇଁ ବାଧ୍ୟ, ତେଣୁ ମୃତ୍ୟୁ ଯେହେତୁ ଅନିବାର୍ଯ୍ୟ ଏବଂ ମୃତ୍ୟୁ ଏବଂ ଜନ୍ମ ଇଏ ଦୁଇଟା ଯାକ ଜୀବନର ଯୋଡ଼ିଏ ଖୁଣ୍ଟ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଅବଧିଟି ହେଉଛି ଜୀବନ, ମହାପ୍ରଭୁ ମଧ୍ୟ ସେଇ ଅବଧିଟିକୁ ଆମ ଆଗରେ ଥୋଇଛନ୍ତି ଆଦର୍ଶର ଅବଧି ଭାବରେ। ସେ ଜନ୍ମ ଯେତେବେଳେ ହେଉଛନ୍ତି ଆବିର୍ଭାବ ଦିବସ, ତାଙ୍କର ସ୍ନାନ ପୂର୍ଣ୍ଣିମା, ଆପଣ ପ୍ରତ୍ୟେକ ବର୍ଷ ଆମେ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କର ଜନ୍ମ ଦିବସ ପାଳନ କରୁଛେ। ପ୍ରଭୁଙ୍କର ରୂପର ଜନ୍ମ ହେଇଛି, ପୁଣି ସେଇ ରୂପର ବିଲୟ ହେଇକି ଆଉ ଗୋଟିଏ ରୂପରେ ସେ ରୂପାନ୍ତରିତ ହେଉଛନ୍ତି, ଆଉ ଗୋଟିଏ ଦାରୁ ବିଗ୍ରହରେ ପୁଣି ସେ ପୁନଃ ପ୍ରବିଷ୍ଟ ହେଉଛନ୍ତି। ଏଇ ଯେଉଁ ଜନ୍ମ ମୃତ୍ୟୁର ଖେଳ, ଇଏ ଚକ୍ରବତ ପରିବର୍ତ୍ତନ୍ତି, ଇଏ ଜନ୍ମ ଚକ୍ର। ଚକ୍ର ଯେମିତି ଗୋଟି ଉପରେ ଯେଉଁଟି ଅଛି ପୁଣି ବୁଲିକି ତଳକୁ ପଳେଇ ଆସିବ, ପୁଣି ତଳେ ଯେଉଁଟା ଅଛି ଉପରକୁ ଚାଲିଯିବ, ଏଇ ଯେଉଁ ଚକ୍ରବତ ସେମିତି ଜନ୍ମ ମୃତ୍ୟୁର ଚକ୍ର ଆମର କେଉଁଠି ରହିଛି ନା, ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ ଭଜ ଗୋବିନ୍ଦମ୍ ଭଜ ଗୋବିନ୍ଦମ୍ ଗୋବିନ୍ଦମ୍ ଭଜ ମୂଢ଼ମତେ। କେବଳ ମହାପ୍ରଭୁ ଗୋଟିଏ ଇଙ୍ଗିତ ଦେଇଛନ୍ତି, ଯଦି ଜନ୍ମ ମୃତ୍ୟୁ ଚକ୍ରରେ ତୁମେ ପଡ଼ିଛ, ତୁମେ ଶରୀର ଧାରଣ କରିଛ, କରିଛ ବୋଲି ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଛ, ଆଉ ମୁଁ ମଧ୍ୟ ଯେତେବେଳେ ଯେତେବେଳେ ଅବତୀର୍ଣ୍ଣ ହେଇଛି, ମୋର ଜନ୍ମ ବି ହେଇଛି, ମୋର ବିଲୟ ବି ହେଇଛି, ଶରୀର ଯେହେତୁ ନାଶଶୀଳ, ସମସ୍ତଙ୍କ ପାଇଁ ଏ ନିୟମ, ସମସ୍ତଙ୍କ ପାଇଁ ଏ ଆଧାର, ତାକୁ କେହି ମୋଟେ ପରିବର୍ତ୍ତିତ କରିପାରିବେନି। ପରିବର୍ତ୍ତିନି ସଂସାରେ ମୃତ କୋ ବା ନ ଜାୟତେ, ଯାହାକୁ ଭଗବତ ଗୀତା କହିଛନ୍ତି, ଏ ସଂସାର ପରିବର୍ତ୍ତନଶୀଳ, ତେଣୁ ମୃତ ଯିଏ ସେ କାଲି ଆଉ ଗୋଟିଏ କେଉଁଠି ଜନ୍ମ ହେଇଛି, ପୁଣି ଯିଏ ମୃତ ଜନ୍ମ ହେଲା ସେ ପୁଣି କାଲିକି ମରିଲା, ତେଣୁ ଏହା ଏକ କ୍ରମ ବିବର୍ତ୍ତନ ଏବଂ ସେ କ୍ରମ ବିବର୍ତ୍ତନ ଭିତରେ ଆମେ ମହାପ୍ରଭୁଙ୍କ ଲୀଳାକୁ ମଧ୍ୟ ଆସ୍ୱାଦନ କରୁଛେ, ଯେଉଁଥିରେ ପ୍ରଭୁ ମଧ୍ୟ ସେ ନିୟମକୁ ମାନିଛନ୍ତି। ତେଣୁ ସଂସାରର ନିୟମରେ ସମସ୍ତେ ବନ୍ଧା, ସଂସାରର ନିୟମକୁ ଯିଏ ବ୍ୟତିକ୍ରମ ଚିନ୍ତା କରିବ ସେ କେବେ ହେଲେ ସଫଳ ହେବ ନାହିଁ। ମହାପ୍ରଭୁ ସେଇଥିପାଇଁ ଗୋଟିଏ ନିର୍ଦ୍ଦିଷ୍ଟ କରିଛନ୍ତି ଯେ ଯିଏ ପ୍ରକୃତି ସହିତ ରହିଛ, ଯିଏ ସଂସାର ରହିଛ, ମୋତେ ଆଦର୍ଶ କରି ସବୁକୁ ମାନ, ଆଉ ସେଇ ଅବଧି ଭିତରେ ନିଜ ଜୀବନର ସର୍ବଶ୍ରେଷ୍ଠ ଆଦର୍ଶକୁ ସ୍ଥାପିତ କର। ସେଇ ଜନ୍ମ ଆଉ ମୃତ୍ୟୁ ଭିତରର ସଂକ୍ଷିପ୍ତ ଅବଧି ଯେତିକି ଆପଣଙ୍କ ପାଇଁ ଅଛି, ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ, ଆଉ ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳନୀରେ। ତେଣୁ କାଳନୀରରେ ଭାସିଯିବା ପୂର୍ବରୁ ଆପଣଙ୍କ ଜୀବନର ସର୍ବଶ୍ରେଷ୍ଠ ଆଦର୍ଶକୁ ସ୍ଥାପିତ କରନ୍ତୁ। ଭଲ ସନ୍ତାନ ହୁଅନ୍ତୁ, ଭଲ ପିତା ହୁଅନ୍ତୁ, ଭଲ ଗୁରୁ ହୁଅନ୍ତୁ, ଭଲ ଶିଷ୍ୟ ହୁଅନ୍ତୁ, ଭଲ ସ୍ୱାମୀ ହୁଅନ୍ତୁ, ଭଲ ସେବକ ବି ହୁଅନ୍ତୁ।
ଶରୀର ନଶ୍ୱର ଏ ବିଷୟକୁ ନେଇ ଆର ଶୀର୍ଷକକୁ ଆଲୋଚନା କଲାବେଳେ ଆଜି ହୁଏତ ଆମେ ଏହି ନିର୍ଯାସରେ ପହଞ୍ଚିଲେ। ଜଗନ୍ନାଥ ମହାପ୍ରଭୁ ଏ ଶରୀର ନଶ୍ୱର ପାଇଁ ଏକ ବିରାଟ ବାର୍ତ୍ତା ଦେଇଛନ୍ତି, ଆଉ ସେ ବାର୍ତ୍ତାକୁ ଆଜି ଆମେ ସଠିକ୍ ରୂପରେ ସଠିକ୍ ଭାବରେ ପ୍ରତିପାଦିତ କରିପାରିଛୁ ବୋଲି ମୋର ଆଶା, ଭରସା ଓ ବିଶ୍ୱାସ। ସମୟର ଇଙ୍ଗିତରେ ଏ ଆପେକ୍ଷିକତ୍ୱରୁ ମୁକ୍ତ ସମୟ ଆମକୁ ହୁଏତ ନିର୍ଦ୍ଦେଶ ଦେଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠୁ ରଖୁଛୁ ଏବଂ ଅନୁରୋଧ ରଖୁଛି ମହାଶୟଙ୍କ ପାଖରେ ଆଉ ଏକ ଅଧ୍ୟାୟରେ ଆମ ସହିତ ଅତିଥି ଭାବରେ ଯୋଡ଼ି ହେବା ପାଇଁ। ରହୁଛୁ, ନମସ୍କାର।